ଏଭ୍ରିୱାନ୍, ନମସ୍କାର ଆଉ ସତ ଶ୍ରୀ ଅକାଲ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଅପରାଜିତାରୁ। ମୋ ଅଜା ସବୁବେଳେ ଗୋଟେ କଥା କହନ୍ତି, "ଅପରାଜିତା ତୁ ଥିଲେ କି ଘରେ ଭାତର ଚିନ୍ତା?" ଏଇଟା ମୋତେ ନା ସବୁବେଳେ ଲାଇନ୍ଟା ଇନ୍ସପାୟାର କରେ। ତେଣୁ ମୁଁ ଏଇଠି ଗୋଟେ ଅପରାଜିତା ଗଛ କିଣିକି ଲଗେଇ ଦେଇଥିଲି। ଫୁଲ ବି ଫୁଟିଲାଣି। ମୋ ମନ ଏତେ ଖୁସି, ମୁଁ କ'ଣ କହିବି? ମାମାକୁ ଭିଡ଼ିଓ କଲ୍ କରିକି ବି ଦେଖେଇଲି। ତାପରେ ମୁଁ କହିଲି, ଚାଲ ଯିବା ଇଭିନିଂ ୱାକ୍ରେ। ଅଫିସରୁ ଆସିଲା ପରେ ୱାକ୍ କରିବାଟା ମ୍ୟାଣ୍ଡେଟରୀ ମୋର। ମୁଁ ଆଜି ନାଇଟ୍ ସୁଟ୍ରେ ବି ପଳେଇଥିଲି। ମୁଁ ୱେଦର ଚେକ୍ କରୁଥିଲି। ଦେଖୁଛ ତ କେତେ ସୁନ୍ଦର ୱେଦର? କାହାକୁ ଆଉ କହିବି, ମୋ ସ୍ୱାମୀଙ୍କି। ଏଇଠି ଆମ ସୋସାଇଟିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଇଛି। ମୁଁ କହିଲି, ଚାଲ, ତମକୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। କହିଲେ, କ'ଣଟା ତମେ ବଢ଼ିଆ ଜିନିଷ ଦେଖିଛ? ମୁଁ କହିଲି, ରୁହ ରୁହ, ମୋତେ ଦିଅ ଫୋନ୍ଟା। ଏ ଦେଖୁନ, ଏଇଟା ହେଉଛି ସଜନା ଛୁଇଁ ଗଛ। ସେ କହିଲେ, ଆରେ ଛୁଇଁ ଭାଇ, ସବୁବେଳେ ଖାଲି ସଜନା ଛୁଇଁ, ସଜନା ଗଛ, ଏଇଠି ତମେ ସୋସାଇଟିରେ ବି ଖୋଜିଦେଲଣି। ମୁଁ କହିଲି, ଆଉ ନହେଲେ କ'ଣ? ସେଠୁ ମୋ ଉପରେ ହସିଲେ। ମୁଁ କହିଲି, ଚାଲ, ତମକୁ ଆଜି ଆଉ ଗୋଟେ ଭଲ ଜିନିଷ ଖୁଆଇବି। କହିଲେ, କ'ଣ ଖୁଆଇବ? ସଜନା ଛୁଇଁ ଶାଗ ନୁହଁ ତ? ମୁଁ କହିଲି, ନାଇଁ ମ, ସେଟା କିଏ ତୋଳିବାକୁ ଦଉଛି ନା କ'ଣ? ଗଲି, ଦେଖିଲି ଏ ଭାଇ ବନଉଛନ୍ତି ଭେଜ୍ ମୋମୋ। ମୋ ହଜବେଣ୍ଡ ଯିଏ ନା, ସ୍ୱାମୀ ମାନେ ମୋର ମ, ସିଏ ନନଭେଜ୍ ଖାଆନ୍ତିନି। ତ ଏଇଠି ଆରାମସେ ଯାଇକି ଭେଜ୍ ଷ୍ଟିମ୍ ମୋମୋ ପ୍ୟାକ୍ କରିଦେଲି ଆଉ ତାଙ୍କୁ ଖୁଆଇଦେଲି। ତାଙ୍କ ମନ ଖୁସି। ସିଏ ତ ଭାବିଥିଲେ, ଆଜି ବୋଧେ ଇଏ ମୋତେ ଆଉ ଥରେ ସଜନା ଛୁଇଁ। ଆଉ ସେ ଯେଉଁ ପଛରେ ସରଦାରଜୀ ଆସୁଛନ୍ତି, ସିଏ ମୋ ସ୍ୱାମୀଙ୍କର ସାଙ୍ଗ।